नमस्कार दर्शक बंधु, आज एमती एक घटना सामना को आसी जहाँ आम समस्त दुई थर भावी चिंता कर ना स्वामी मृत्यु परे स्त्री 40 लाख टंका आनी फेरई देछंती जिलापाल को देछंती आ कहिछंती मुख्यमंत्री रिलीफ पांठि को मुहा प्रदान करुची जेहेतु मो स्वामी आउ रहिले नाही तेणु ओडिशावासी करोना काल रे जो टंका देइथिले से टंका मो पाखर रही आउ लाभ कौन अंततपक्षे से टंका जदि मुख्यमंत्री पांठि रे रहिबो बा रेडक्रॉस पाखर रहिबो आउ कहार आवश्यक बेले से टंका सेमानक काम रे लागिबो। ए घटना हेउछि भद्रक जिला बासुदेवपुर मंदारी अंचल रो आपणकर मने थिबो से चर्चित घटना अभिषेक महापात्र 2021 मसीहा मे मास द्वितीय सप्ताह रे कोरोना आक्रांत होंती एवं तांको फुसफुस संक्रमित हुए 100% संक्रमित हो जाए एठी भुवनेश्वर रे कलिंग हॉस्पिटल रे 15 दिन रु अधिक समय धरी से आईसीयू रे रहंती जीवन सहित संग्राम करंती आउ तापरे तांको एयरलिफ्ट करा जाए कोलकाता को निया जाए कोलकाता रे एकमो चिकित्सा तांको जगाई दिया जाए दीर्घ 3 मास रो चिकित्सा सेठी चले एवं जो दिन ए गाड़ी जाउथिला आंबुलांस ता पछे पछे समस्त कैमरा थिला जेतेबेले सेही दिन रो ए विजुअल्स आमे इथि पई प्ले करूछु जे ता परवर्ती समय रे ओडिसा वासी को हृदय मध्ये तरळि थिला एवं आवश्यक टंका 62 लाख टंका राज्यवासी जो क्राउड फंडिंग करा जायथिला आ मौसमी महंती जे अछंती अभिषेक स्त्री से जेतेबेले आकुल निवेदन करथिले मो स्वामी को बंचेबा पई राज्यवासी आगे आसंतु टंका दियंतु समस्ते सहयोग करंतु सेतेबेले राज्यवासी 62 लाख टंका देथिले एवं 3 मास धरी चिकित्सा चलला कोलकाता रे सेप्टेम्बर मास 4 तारीख दिन अशुभ खबर आसिला एवं समस्त को हतबाक कर देबा फली से दिन चित्र थिला जे अभिषेक आउ नहांती तांकर देहांत होईछि आउ से भितरे 22 लाख टंका तांकर खर्च होईथिला। हठात जेमती दुखर पहाड़ भांगी पड़ीला मौसुमी मुंड उपरे कारण बाहाघर को 8 दिन थिला बा 8 दिन होता जितेबले अभिषेक आक्रांत हेले कोरोनार आउ ता परवर्ती समय चिकित्सा चलला प्रतिदिन खबर आसिला गणमाध्यम रे से आकुल निवेदन कले ठाकुर पाखे दीप जाले समस्ते विभिन्न प्रकार प्रयास कले माँ को आरंभ कर परिवार लोक समस्ते आकुल निवेदन कले किंतु सबुपर भी समस्त से परिश्रम से प्रार्थना सबुपर भी सेप्टेम्बर मस 4 तारीख रे आखि बुझिले अभिषेक महापात्र आउ आज 2022 मसीहा जनवरी 17 तारीख रे आम जिते कथा आज भद्रक जिलापाल ऑफिस को आसी मौसुमी महंती जी तांकर पत्नी वा स्त्री एवं दुईटी से ड्राफ्ट प्रदान कले 40 लाख टंका गोटे 30 लाख टंका सीएमआरएफ चीफ मिनिस्टर रिलीफ फंड आउ एक 10 लाख टंका रेडक्रॉस पांठि को एवं से कहिले जे जीवन तो बंचाई पालू ना बा जीवन तो बंचाई हेला ना चिकित्सा मिलता चिकित्सा जो टंका लोक माने देइथिले से टंका कौन हबो बरंग से टंका आउ कहा जीवन बंचाइबार लागू कोरोना रे प्राण हरायथिबा भद्रक अभिषेक महापात्रंकर परिवार सहायता राशि फेराई देले ये किसी कम कथा नुहे किसी महान कथा नुहे कारण 40 लाख टंकार कई हिसाब मांगि नथांते जदि तांको पाखरे से टंका भी थांता ए जो महानतार चिंताधारा एवं एत बड़ विपर्जय एत बड़ दुख तांको जीवन रे आसी पूरा परिवार रो जीवन रे मौसुमी को जीवन रे आउ ता परे परे से पुनर्बार आसुछंती जिलापाल पाखकु आउ टंका फेरउछंती ए साधारण कथा नुहे एवं तांकर मानसिकता को तांकर चिंताधारा को आज समस्ते सलाम करुछंती आउ वास्तविक जो घटना आज बा जो कथाटी सामना को आसी जीए शुणुची समस्त मन में से गोटे कथा जे मौसुमी प्रति समस्त जो भलपाइवा समस्त सम्मान आहुरी बढ़ी पर लोकों भले महत् कार्य को समस्ते प्रशंसा करुछंती घटना संपर्क पर लोकों प्रतिक्रिया रही जिलापाल प्रतिक्रिया रही मौसुमी प्रतिक्रिया रही शुणनवा स्वामी चिकित्सापी आसी पैसा आपण मैंने मत बहुत मात्रा रे साहाज्य कर चिकित्सा चलिया पर सीता या सबु परे भी मु जिलापाल कार्यालय को आसी डोनेट करिया को कि मो भाया कोविड समय रे बहुत परिवार एमती मो भाया सिचुएसन देखिए गति कर तो किसी मात्रा रे साहाज्य करने आसी जेतेबले मीडा भाई मान सहायत आम जो पैसा हूँ मागिथिलु जहाँ किसी साहय मिलता चिकित्सा हालापर देहांत हो गला जिलापाल सहायत आम दान करदल जनक मौसुमी महांती विडम्बना विषय तक स्वामी चिकित्सा समय मृत्युवरण करते परवर्ती समय रे मौसुमी
जो अर्थ पाई विभिन्न बादन व्यक्ति से अर्थ से दुईटी चेक आमर मान्यवर मुख्यमंत्री रिलीफ पांडे को 30 लाख टंका एवं जिला रेडक्रॉस पांडे को 10 लाख टंका प्रदान करछन्ती। भद्रक जिलापाल थिले त्रिलोचन माझी तांको पूर्व जो बाइट थिला चित्तरंजन महंती मौसुमी बापा एवं प्रथमे मौसुमी महंती जी अभिषेक स्त्री तांकर प्रतिक्रिया थिला। दर्शक बंधु ये घटना को जी भी देखुची जिलापाल आरंभ कर समस्ते प्रशंसा करछन्ती महनीय महत् काम समस्ते भूरी भूरी प्रशंसा करछन्ती किंतु कौन थिला घटनाक्रम एवं पूरा घटना को आपण जदि जहां मु मूळरु जेमिति उल्लेख करूथिलि ये घटना घटिला मे मासरे अभिषेकर बाहागर होइथाय ता परे परे से कोरोना आक्रांत हेले 2021 मे द्वितीय सप्ताह रे कोरोना आक्रांत हेले अभिषेक बाहागर ठीक 8 दिन परे से कोरोना आक्रांत होइथिले आउ ता परे अवस्था गुरुतर हेला तांको 18 तारिख रे भुवनेश्वर कलिंग हॉस्पिटल रे भर्ती करागला आउ कलिंग हॉस्पिटल रे मे 20 रे से आईसीयू को स्थानांतर हेले एवं अभिषेकर फुसफुस संक्रमित होवारु अवस्था तांकर गुरुतर रहितला सेटी पाखापाखि 2 सप्ताह 15-20 दिन धरी तांकर चिकित्सा चलला आईसीयू रे एवं अवस्था आहुरी खराब होवारु एकमो चिकित्सा पई तांकु जून 9 तारिख रे कोलकाता को एयरलिफ्ट करागला। प्रतिदिन रो एकमो चार्ज दैनिक चिकित्सा ये सब किछि व्ययबहुल थिला आउ क्राउड फंडिंग रु मिलिथिला 62,29,822 टंका। 3 मास रो चिकित्सा परे कोलकाता रे सेप्टेम्बर 4 तारिख रे आखि बुझिथिले अभिषेक महापात्र। ये थिला पूरा घटनाक्रम एवं ये घटना समय रे तांको परिवार लोक जो परिस्थिति गति करथिले सारा राज्य रे प्रतिदिन अभिषेकर खबर सबु लोक देखुथिले प्रतिदिन रे अपडेट आसुथिला से केतेबेले वीडियो जारी करथिले केतेबेले डाक्टरंकर वीडियो आसुथिला तांको परिवार लोकंकर वीडियो आसुथिला एवं सबुबेले समस्त चाहुथिले अभिषेक भलो हो जांतु किंतु विधिर विधान थिला विचित्र। भगवान अभिषेक को नेले एवं तांकर मृत्यु हेला 2021 मसीहा सेप्टेम्बर मास 4 तारिख रे आउ तापरे सेप्टेम्बर पर अक्टोबर नवेम्बर डिसेम्बर आ जानुरी मसरे आम ये कथ होती पर जो थिला पहाड़ भली एक दुखर पहाड़ ताकू अतिक्रम कर आसवा आ टंका को फेरेबा ये अत्यंत आदो सहज नाला किंतु आज से महान काम कर स्त्री मौसुमी महांती पर लोके अभिषेक को जो टंका मिलता चिकित्सापी से टंका को जिलापाल को राज्य सरकार मुख्यमंत्री जो रिलीफ फंड रही से कही अंततपक्षे आउ कहार ये काम आसव चिकित्सा आसव ये प्रसंगे आम आलोचना करवा आलोचन आम सहित सामिल होती आम बालेश्वर ब्यूरो चीफ राजकिशोर बेहरा। अच्छा राजकिशोर ये खबर को सेतेबेले सामना को आनी लगातार भाव से रिपोर्टिंग करुते से खबर सेठू से दौले अभिषेक टिकनिक तथ्य उपर आम देखु सारा ओडावासी नजर रही किंतु विधिर विधान किसी विचित्र थिला। राजकिशोर स्वागत करुँ को कवर स्टोरी आलोचना को आज मौसुमी फेरे 40 लाख टंका मुख्यमंत्री रिलीफ पांठि को जिलापाल साक्षात कले भद्रक टंका देदेले ये किसी छोट कथ नुहे जड़े 40 लाख टंका आनी दौर जहाँ राज्यवासी कोरोना समय ये विषय को पूरा नहीं किभली भाव में स्थानीय अंचल रोच प्रतिक्रिया देखत अविनाश आपन जहाँ कहते ये गोटे परिस्थित एमती है जे ता स्वामीपाई जो स्त्रीटे स्वामीपाई पैसा मागी जीवन बंचापी से पैसा मागी जो करोन लक्ष लक्ष टा खर्च होता संबल नाला पूरा संबल नाला एक कथा कहले भूल हम कारण अभिषेक महापात्र जन सफ्टवेयर इंजीनियर से ओमान रोते ओमान रहीकि से सफ्टवेयर इंजीनियर भाव काम करते भल पैसा रोजगार करते अभिषेक सहित स्त्री सहित प्रेम संपर्क थी बहुत होता तेणु ये जो परिस्थिति देखिए से आसी मात्र 8 दिन संपर्क बहुत संपर्क 8 दिन पर कोरोना संक्रमित है प्रथम भुवनेश्वर भुवनेश्वर पुणी एयरलिफ्टिंग करगला कलिकता पर्यंत एत पर्यंत अंटे संबल है से राज्यवासी को भिक्षा कले मो स्वामी जीवन बचाई दिंतु से पैसा चाहे से चाहते मो स्वामी जीवन केमती बचती जो लक्ष लक्ष टा खर्च हम मुझे आणवी कौटू तेनाली मो स्वामी बचापी से करुणा नवेदन करते आता शुणिकीशावासी सौद्रे तार सहित खोला हाथ से साय कर प्राय 62 लाख टाँग करते सी मत खर्च करें खर्च करापुर देखिले हाथ स्वामी जीवन रही पारा ना आज आम आलोचना कर प्रतिनिधि जो आलोचना करुले भद्रकू से समय रंजन पाढ़ी जो कथ होते से कही
ଯେ ଦେଖନ୍ତୁ ଯେତେବେଳେ ମୋ ପଇସା ଦେଇଥିଲେ ଓଡ଼ିଶାବାସୀ ପଇସା ଦେଇଥିଲେ ମୋ ସ୍ୱାମୀଙ୍କୁ ବଞ୍ଚିବା ପାଇଁ, ଯେତେବେଳେ ମୋ ସ୍ୱାମୀଙ୍କ ଜୀବନ ରହିଲା ନାହିଁ ତାହେଲେ ପଇସା ମୁଁ କାହା ପାଇଁ ରଖିବି? ତ ସେଇଥିପାଇଁ ସେ ପଇସାକୁ ଦାନ କରିଦେଲେ, ସେ ଚାହିଁଥିଲେ ସେ ପଇସାରେ ସେ ତାଙ୍କର ଭବିଷ୍ୟତ ଆହୁରି ଗଢ଼ିପାରିଥାନ୍ତେ, ସେ ଚାହିଁଥିଲେ ସେ ପଇସାରେ ତାଙ୍କ ସଂସାର କରିପାରିଥାନ୍ତେ, ତାଙ୍କ ଭବିଷ୍ୟତ ସେ ଗୋଟେ କୌଣସି ବ୍ୟବସାୟ କରିପାରିଥାନ୍ତେ, ନହେଲେ ସେ ଆତ୍ମନିର୍ଭରଶୀଳ ହେବା ପାଇଁ ସେ ଆଉ କୌଣସି ଯୋଜନାରେ ମଧ୍ୟ ସେ ରଖିପାରିଥାନ୍ତେ ପଇସାକୁ, ଯେଉଁଥିରେ ତାଙ୍କର ମାସିକିଆ କିଛି ଲାଭ ମଧ୍ୟ ଆସିଥାନ୍ତେ, ସେ ଚଳିପାରିଥାନ୍ତେ। କିନ୍ତୁ ସେ କାମ କଲେ ନାହିଁ, ସେ ଏଇଥିପାଇଁ କଲେ ନାହିଁ ଯେ ସ୍ୱାମୀଙ୍କ ପାଇଁ ଯେଉଁ ଓଡ଼ିଶାବାସୀ ତାଙ୍କୁ ହାତ ଟେକି ସାହାଯ୍ୟ କରିଛନ୍ତି, ଦାନ କରିଛନ୍ତି, ସେ ଟଙ୍କା ତାଙ୍କ ସ୍ୱାମୀଙ୍କ ଜୀବନ ଯେତେବେଳେ ନ ରହିଲା ସେତେବେଳେ ସେ ଟଙ୍କା ରଖିଲେ ସେ ହୁଏତ ଜୀବନ ସାରା ଶାନ୍ତିରେ ରହିବେ ନାହିଁ। ସେ ଚାହିଁଲେ ମୋ ସ୍ୱାମୀ ଯଦି ସେହିଭଳି ଜୀବନ ହାରିଛନ୍ତି, ଯଦି ଟଙ୍କା ପାଇଁ ତାଙ୍କ ଜୀବନ ଚାଲିଗଲା, ଉଚିତ ସମୟରେ ମିଳିପାରିଲାନି ବୋଲି ଚାଲିଗଲା, ତାହେଲେ ଓଡ଼ିଶାରେ ଏମିତି ଆଉ କେହି ଲୋକ ଯେମିତି ମୋ ସ୍ୱାମୀଙ୍କ ଭଳି ଜୀବନ ନ ହରାନ୍ତି, ମୋ ଭଳି ଯଦି କେହି ସ୍ୱାମୀକୁ ନ ହରାନ୍ତି, କେହି ଯଦି ତାଙ୍କ ପୁଅକୁ ନ ହରାନ୍ତି, କେଉଁ ମା କୂଳ ଯେମିତି ଶୂନ୍ୟ ନ ହୁଏ, ଏ କଥାକୁ ସେ ଅଧିକ ଗୁରୁତ୍ୱ ଉଦ୍ୟମ କରିଛନ୍ତି ଏବଂ ଏ ମହାନ ଭାବନାକୁ ବା ଚିନ୍ତାଧାରାକୁ ନେଇ ଆଜି ସେ ଟଙ୍କାକୁ ଫେରାଇଛନ୍ତି। ମୁଁ ଆସିବି ରାଜକିଶୋର ଆପଣଙ୍କ ପାଖକୁ, କିନ୍ତୁ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି ମୌସୁମୀ ମହାନ୍ତିଙ୍କର, ଅଭିଷେକଙ୍କର ଯିଏ ପତ୍ନୀ, ଏବଂ ରାଜକିଶୋର ଦୁଇ ତିନିଟି ବଡ଼ କଥା ଉଲ୍ଲେଖ କଲେ। ସେ ଚାହିଁଥିଲେ 40 ଲକ୍ଷ ଟଙ୍କାରେ ବ୍ୟବସାୟ କରିପାରିଥାନ୍ତେ, ତାଙ୍କର ଅନେକ ଗୁଡ଼ିଏ କ୍ଷେତ୍ରରେ ସେ ବିନିଯୋଗ କରିପାରିଥାନ୍ତେ ଏବଂ କେହି କହିବାକୁ ବି ନଥିଲେ, କିନ୍ତୁ ସେ ଅନୁଭବ କଲେ ସମ୍ଭବତଃ ତାଙ୍କ ଭିତରେ ଗୋଟେ ସେଇଭଳି ଅନୁତାପ ବା ମନସ୍ତାପ ରହିଥିବ ଜୀବନ ସାରା, ଯେ ରାଜ୍ୟବାସୀ ଦେଇଥିଲେ ସ୍ୱାମୀଙ୍କର ଚିକିତ୍ସା ପାଇଁ ଏବଂ ସେ ଟଙ୍କାକୁ ମୁଁ ଆଉ କାହାର ଚିକିତ୍ସା ପାଇଁ ଦେଉଛି। ପ୍ରତିକ୍ରିୟା ଶୁଣବା, ତାଙ୍କ ସହିତ କଥା ହୋଇଥିଲା ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ, ପ୍ରତିକ୍ରିୟା ମୌସୁମୀ ମହାନ୍ତିଙ୍କର। ବହୁ ଚେଷ୍ଟା ପରେ ନିଜ ସ୍ୱାମୀର ଜୀବନ ବଞ୍ଚାଇ ପାରିନାହାନ୍ତି ସତ, କିନ୍ତୁ ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସିଛନ୍ତି ବାସୁଦେବପୁର ଜଣେ ମହିଳା। ଆମେ କହୁଛୁ ବାସୁଦେବପୁରର ଅଭିଷେକ ମହାପାତ୍ର, ଯିଏକି ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲେ, କୋଭିଡ଼ ଆକ୍ରାନ୍ତ ପରେ ତାଙ୍କୁ ଏୟାରଲିଫ୍ଟିଂ କରାଗଲା, ଆପଣ ଆକୁଳ ନିବେଦନ କରିଥିଲେ, ରାଜ୍ୟବାସୀ ମଧ୍ୟ ଅକୁଣ୍ଠ ସମର୍ଥନ କରିଥିଲେ, କେତେ ଟଙ୍କା ମିଳିଥିଲା ଏବଂ ଆଜି କେଉଁ ଉଦ୍ଦେଶ୍ୟରେ ଆପଣ ଜିଲ୍ଲାପାଳଙ୍କୁ ଏହି ଅର୍ଥରାଶି ପ୍ରଦାନ କଲେ? ବିଭିନ୍ନ ଆକାଉଣ୍ଟରେ ତ ଆସିଥିଲା ପଇସା, ମୁଁ ସମସ୍ତଙ୍କୁ ମୋତେ ସାହାଯ୍ୟ କରିଥିଲି, ସମସ୍ତଙ୍କୁ ଅନୁରୋଧ କରିଥିଲି। ମୁଁ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ମୋ ଭଳିଆ ବହୁତ ଲୋକ କୋଭିଡ଼୍ରେ, ମୋ ହଜବେଣ୍ଡଙ୍କ ଭଳିଆ ବହୁତ ଲୋକ କୋଭିଡ଼୍ରେ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କରିଥିଲେ, ତ ମୋର ଯେଉଁ ଅସୁବିଧା ହୋଇଛି ୟା ପରଠୁ ଆଉ କାହାର ଅସୁବିଧା ନ ହଉ, କିଛି ମାତ୍ରାରେ ମୁଁ ସାହାଯ୍ୟ କରିପାରିବି ବୋଲି ଭାବୁଛି। ଆଉ ସାହାଯ୍ୟ ମୋ ପାଇଲେ ମୋ ସ୍ୱାମୀଙ୍କର ଆତ୍ମା ଶାନ୍ତିରେ ପାଇବ, ସେଇଥିପାଇଁ ମୁଁ ଜିଲ୍ଲାପାଳଙ୍କ ମାଧ୍ୟମରେ CM ଫଣ୍ଡକୁ 30 ଲକ୍ଷ ଆଉ ଜିଲ୍ଲାର ରେଡ଼କ୍ରସ୍କୁ 10 ଲକ୍ଷ ଦାନ କରିଛି। ଆଉ ମିଡ଼ିଆ ଭାଇମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଆପଣମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଆମର ଧୀରେନ୍ଦ୍ର ସାର୍ ଆଉ ଅତି ସାର୍ଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ପାଖରେ ଆସିକି ଡୋନେଟ୍ କରିଥିଲୁ। କ'ଣ କହିବେ ଅଭିଷେକ ଆଉ ନାହାନ୍ତି, ଯେଉଁଭଳି ଭାବେ ଯେଉଁ ଏୟାରଲିଫ୍ଟିଂ କରାଯାଇଥିଲା, ଅକୁଣ୍ଠ ସମର୍ଥନ ରାଜ୍ୟବାସୀଙ୍କର ମିଳିଥିଲା, ମହିଳା ଜଣକ ଆଜି ଯେଉଁ ଅର୍ଥରାଶି ମଧ୍ୟ ଯାହା ବଳକା ଥିଲା ସେ ଆଜି ଜିଲ୍ଲାପାଳଙ୍କ ଜରିଆରେ CMRF ଏବଂ ରେଡ଼କ୍ରସ୍କୁ ରିଫଣ୍ଡ କରିଛନ୍ତି, ସେ ନେଇ ଆପଣ କ'ଣ କହିବେ? ମୁଁ ମୌସୁମୀ ମହାନ୍ତିର ଏ ଦୁଃଖ ସମୟରେ ମୁଁ ଦୁଃଖ ପ୍ରକାଶ କରୁଛି। ଅଭିଷେକର ମିସେସ୍ ଥିଲେ ହେଉଛି ଯେ ମୌସୁମୀ, ଯେ ବିବାହର 8 ଦିନ ପରେ ଅଭିଷେକ କରୋନାର ଦ୍ୱିତୀୟ ଲହରରେ ଆକ୍ରାନ୍ତ ହୋଇଥିଲା, ସେଇ ଆକ୍ରାନ୍ତ ସମୟରେ ଇକ୍ମୋ ଚିକିତ୍ସା ପାଇଁ କଲିକତା ଯାଇଥିଲା ଏବଂ ହାତରେ ଯେତେବେଳେ ତା'ର ମେହେନ୍ଦି ଛାଡ଼ିନଥିଲା ସେତେବେଳେ ସେ ତା'ର ଆକୁଣ୍ଠ ଚିତ୍ତରେ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିଥିଲା, ବହୁ ଲୋକ ତାକୁ ସାହାଯ୍ୟ କରିଥିଲେ, କିନ୍ତୁ ଚାଲିଗଲା ସ୍ୱାମୀ ଚାଲିଗଲା ପରେ ନିଜେ ମୌସୁମୀ ନିଜେ ଆସି ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାର୍ଟିକୁ 30 ଲକ୍ଷ ଏବଂ ଭଦ୍ରକ ଜିଲ୍ଲା ରେଡ଼କ୍ରସ୍କୁ 10 ଲକ୍ଷ ଟଙ୍କା ଆଜି ପ୍ରଦାନ କରିଛି, ଏଇଥିପାଇଁ ଯେ ସେ ଆଜି ସାରା ଓଡ଼ିଶାକୁ ଗୋଟିଏ ମେସେଜ୍ ଦେବାକୁ ଚାହୁଁଛି ଯେ ମୋରି ଭଳି ଆଉ କେହି ଦିନ ଦୁଃଖୀ ଲୋକ ନ ରୁହନ୍ତୁ, ଗରିବ ଲୋକ ନ ରୁହନ୍ତୁ, ଅସହାୟ ଲୋକ ନ ରୁହନ୍ତୁ। ବଞ୍ଚିବା ପାଇଁ ସେତେବେଳେ ଅକୁଣ୍ଠ ସମର୍ଥନ କରିଥିଲେ ରାଜ୍ୟବାସୀ, କିନ୍ତୁ ବିଧିର ବିଧାନ ଥିଲା, ଓଲଟା ଯାଇକି ତାଙ୍କ ସ୍ୱାମୀ କୋଭିଡ଼୍ରେ ମୃତ୍ୟୁବରଣ କରିଲେ, କିନ୍ତୁ ଏଥିରେ ସେ ହାର ମାନି ଯାଇନାହାନ୍ତି, କିନ୍ତୁ ଅନ୍ୟମାନଙ୍କ ମୁହଁରେ କେମିତି ହସ ଫୁଟାଇବେ ସେଥିପାଇଁ ମୌସୁମୀ ଆଗେଇ ଆସିଛନ୍ତି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ TV।
ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ କଥା ହେଉଥିଲେ। ଆମେ ରାଜକିଶୋର ବେହେରା ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଯିଏ ଅଛନ୍ତି ତାଙ୍କ ସହିତ ଆମେ କଥା ମଧ୍ୟ ହେଉଥିଲେ। ଆମ ସହିତ ସାଗରିକା ରାୟ ଯୋଡ଼ି ହୋଇଛନ୍ତି ସମାଜସେବୀ। ମ୍ୟାଡ଼ାମ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଭଦ୍ରକର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ମୌସୁମୀ ମହାନ୍ତି 40 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ପ୍ରଥମ କଥା ହେଲା, ଇଏ ସାଧାରଣ ଘଟଣା ନୁହେଁ ଏବଂ ସବୁବେଳେ ଏଭଳି ଘଟଣା ଦେଖିବାକୁ ମିଳେନି। ସ୍ୱାମୀଙ୍କର ମୃତ୍ୟୁ 3 ମାସ ଯାଇନି, ଏଭଳି ଏକ ପଦକ୍ଷେପ ସେ ଗ୍ରହଣ କରିଛନ୍ତି, ତାକୁ ପ୍ରଥମତଃ ଆପଣ କିଭଳି ଦେଖୁଛନ୍ତି ଏବଂ ସମାଜ ପାଇଁ ଏହା ଏକ କେତେ ବଡ଼ ଉଦାହରଣ? ଦେଖନ୍ତୁ, ଆମେ ଯେମିତି ଆମର ଖବର ଜାଣିବାକୁ ପାଇଲେ କି ମାନେ ଅଫିସିଆଲି ଇଏ ପରେ ତାଙ୍କ ୱାଇଫ୍ ଡୋନେଟ୍ କରିଛନ୍ତି, 50 ଲାକ୍ଷ ଡୋନେଟ୍ କରିଛନ୍ତି, 40 ଲାକ୍ଷ ରେଡ୍କ୍ରସ୍କୁ ଆଣ୍ଡ 10 ଲାକ୍ଷ ଭଦ୍ରକରେ ଦେଇଛନ୍ତି। ମାନେ ବହୁତ ଗୋଟେ ମାନେ ତାଙ୍କ ପାଇଁ ଦେଖନ୍ତୁ କେତେ କଠିନ ପରିସ୍ଥିତି, ଏବେ ତାଙ୍କ ହଜବେଣ୍ଡଙ୍କ ଡେଥ୍ ହେଇଗଲା, ବଟ୍ ସିଏ ଚାହିଁଥିଲେ ବି ସେ ପଇସାଟାକୁ ନିଜ ପକ୍ଷରେ ରଖିପାରିଥାନ୍ତେ, ଲାଇକ୍ ଏ କର୍ପସ୍ ଫଣ୍ଡ କି ତାଙ୍କର ଫ୍ୟୁଚର ସିକ୍ୟୁରିଟି ପାଇଁ। ବଟ୍ କିନ୍ତୁ ସିଏ ଦେଖନ୍ତୁ ତାଙ୍କର ମହାନତା ଏତେ ଅଧିକ ଯେ, ତାଙ୍କର ବଦାନ୍ୟତା ଏତେ ଅଧିକ ଯେ, ସିଏ ସେଇ ଲୋକ ପଇସାଟାକୁ ଦାନ କରିଦେଲେ, ସୋ ଦାଟ୍ ଅଲଗା କେହି ଲୋକ ଯେମିତି ସେଇଭଳି ସିଏ ଯେମିତି ଫାଇନାନ୍ସିଆଲ କ୍ରଞ୍ଚ ଦେଇକି ଯାଉଥିଲେ, ତାଙ୍କୁ ଦେଲେ ଟ୍ରିଟମେଣ୍ଟ ପାଇଁ ତାଙ୍କ ହଜବେଣ୍ଡଙ୍କର ଦରକାର ପଡୁଥିଲା ପଇସା, ସି ହ୍ୟାଡ୍ ଟୁ ରେଜ୍ ମନି, ତାଙ୍କୁ ଲୋକଙ୍କୁ ରିକ୍ୱେଷ୍ଟ କରିବାକୁ ପଡୁଥିଲା କି ମୋ ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଅର୍ଥଦାନ ଦରକାର। ସେମିତି କେମିତି ଆଉ କି ଯେମିତି କେହି ଲୋକ ଅସୁବିଧାର ମାନେ ସମ୍ମୁଖୀନ ହୁଅନ୍ତୁନି, ସେ ତାକୁ ସେ ସେକୁ ରିଅଲାଇଜ୍ ଦାଟ୍ ଏମିତିଆ ବି ହେଇ ଲୋକ ଅସୁବିଧା ଭୋଗ କରୁଛନ୍ତି, ଆଣ୍ଡ ନିହାତି ଭାବେ ଗୋଟେ ୱେଲକମ୍ ଷ୍ଟେପ୍, ଆଣ୍ଡ ଏଇଟା ଗୋଟେ ଇନ୍ସପିରେସନ୍ ଫର୍ ଦ ସୋସାଇଟି କି ସମସ୍ତଙ୍କ ପାଖରେ ଗୋଟେ ସ୍କୋପ୍ ଥାଏ କୋଉଠି ନା କୋଉଠି ଡୋନେସନ୍ କରିବାକୁ, ଡୋନେଟ୍ କରିବାକୁ, ସୋ ଦାଟ୍ ଦ ନିଡି ପିପଲ୍ କ୍ୟାନ୍ ଗେଟ୍ ଆକ୍ସେସ୍ ଟୁ ବେଟର୍ ହେଲ୍ଥ କେୟାର ସର୍ଭିସେସ୍। ଆଉ ଏକ ଦିଗ ମଧ୍ୟ, ଆଉ ଗୋଟିଏ ପ୍ରଶ୍ନ, ମୋର ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆମେ ଯେକୌଣସି ସମୟରେ ଯାହାର ଅସୁବିଧା ସୁବିଧା ହେଉଛି ସେତେବେଳେ ଆମେ ରାଜ୍ୟବାସୀଙ୍କର ସହାୟତା ଲୋଡ଼ୁଛନ୍ତି ବା ଅନ୍ୟ କାହାର ସହାୟତା ଲୋଡ଼ୁଛନ୍ତି, ଏବେ ଏଇ ଯେଉଁ ସବୁ ସଂସ୍ଥାଗୁଡ଼ିକ ରହିଛି ବା କ୍ରାଉଡ୍ ଫଣ୍ଡିଂ ମାଧ୍ୟମରେ ଆମେ ଅନେକ ସମୟରେ ଟଙ୍କା ଆଣନ୍ତି ବା ଟଙ୍କା ରେଜ୍ କରନ୍ତି, ଏ ଭିତରେ ଆଉ ଗୋଟିଏ ଦିଗ ଥାଏ ଯେ ସାଧାରଣତଃ କିଛି ଲୋକ ଖାଲି ଖାଲିରେ ବା କିଛି ଫନ୍ ପର୍ପଜ୍ରେ ମଧ୍ୟ ଏଭଳି କରିଥାନ୍ତି, କିନ୍ତୁ ଯେତେବେଳେ ଏଇଠି ଆମେ ଦେଖିବା ଯେତେବେଳେ ସେ ତାକୁ ରିଟର୍ଣ୍ଣ ପୁନର୍ବାର କରୁଛନ୍ତି ଏବଂ CMRF ଫଣ୍ଡକୁ ଦେଉଛନ୍ତି, ଇଏ ଦିଗଟି ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରଭାବ ପକାଇବ ନାହିଁ କି? ନିହାତି ଭାବେ ଦେଖନ୍ତୁ, ମାନେ ଯୋଉଠି ଆପଣ କହିଲେ କି ଗୋଟେ ଆଙ୍ଗେଲ ବି ହେଇପାରେ କି ଲୋକ ୱିଦାଉଟ୍ ଏନି ରିଜନ୍ ଫଣ୍ଡ ରେଜ୍ କରୁଛନ୍ତି, ବଟ୍ ଏଇଟା ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ କି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ସେ ଡୋନେଟ୍ କରୁଛନ୍ତି, ଆଣ୍ଡ ସେଇଟା ଅଲଗା ଲୋକ ବି ସେଥିରେ ଇନ୍ସପିରେସନ୍ ମୁଁ ଯେମିତି କହିଲି କି ନବା କଥା କି ଆମେ ଯଦି କୌଣସି ବି ନିଡ୍ ପାଇଁ ଆମେ ଫଣ୍ଡ ରେଜ୍ କରୁଛୁ ଆଣ୍ଡ ଆମର ସେ କାମଟି ହେଇଯାଉଛି ଆଣ୍ଡ ଆମ ପାଖରେ ଆଉ କିଛି ଫଣ୍ଡ ଆଭେଲେବଲ୍ ଅଛି, ୱି ଶୁଡ୍ ଡୋନେଟ୍ ଇଟ୍ ଟୁ ଦ CMFR କିମ୍ବା ଅଲଗା ଆପଣ ଯୋଉଠି ବି ଚାହିଁଲେ ଡୋନେଟ୍ କରନ୍ତୁ, ଆଣ୍ଡ ସୋ ଦାଟ୍ ଯୋଉ ଲୋକମାନଙ୍କ ପାଖରେ ନାହିଁ କିଛି ବି ନାହିଁ ଆଣ୍ଡ ବହୁତ ଅସୁବିଧାରେ ଅଛନ୍ତି, ସେମାନେ କିଛି କିଛି ମାତ୍ରାରେ ବି ଯଦି ତାର ଲାଭ ଉଠେଇ ପାରିଲେ, ତାର ମାନେ ଆକ୍ସେସ୍ କରିପାରିଲେ, ବେନିଫିଟ ପାଇପାରିଲେ, ସେଟା ସମାଜ ପାଇଁ ବହୁତ ବଡ ଗୋଟେ ଏକ୍ସାମ୍ପଲ୍ ସେଟ୍ କରିବ କି ନାହିଁ, ୱି ଶୁଡ୍ ଅଲ୍ କମ୍ ଫରୱାର୍ଡ ଫର ଦିସ୍ କାଇଣ୍ଡ ଅଫ୍ ଇନିସିଏଟିଭ। ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ରାଜକିଶୋର ବେହେରା ମଧ୍ୟ ଅଛନ୍ତି, ବାଲେଶ୍ୱର ବ୍ୟୁରୋ ଚିଫ୍। ରାଜକିଶୋର, ସାଗରିକା ମ୍ୟାଡ଼ାମ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ଅନେକ ସମୟରେ ମଣିଷ କିଛି ଏଭଳି କାମ କରିଥାଏ ଯାହା ଅନ୍ୟମାନଙ୍କ ପାଇଁ ବା ସମାଜ ପାଇଁ ଉଦାହରଣ ସୃଷ୍ଟି କରେ, କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଏହି ପ୍ରସଙ୍ଗକୁ ଆସିବି। କରୋନା ମହାମାରୀ ସମୟରେ ବହୁତ କଥା ଘଟୁଛି, ଓଡ଼ିଶା ଲୋକ 60 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି, ତା ପୂର୍ବରୁ ଅମ୍ରିତଙ୍କ ପାଇଁ ହେଉ ବା ଭିନ୍ନ ଭିନ୍ନ ସମୟରେ ଯେଉଁମାନେ ସବୁ ଫଣ୍ଡ ରେଜ୍ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଟଙ୍କା ଦେଇଛନ୍ତି, ଏଠି ଲୋକଙ୍କର ଭାବନା ମଧ୍ୟ ଜଡ଼ିତ ରହୁଛି ଏସବୁ ଘଟଣା ଉପରେ। ଆପଣଙ୍କୁ ଲାଗୁନି ଯେ କେବଳ ମୌସୁମୀ ନୁହନ୍ତି ବା ତାଙ୍କ ପରିବାର ନୁହନ୍ତି, କରୋନା ସମୟରେ ଏଇ ଯେଉଁ ଘଟଣା ସହିତ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆଗାମୀ ସମୟରେ କିଛି ବ୍ୟବସ୍ଥାର ଆବଶ୍ୟକତା ରହୁଛି ବୋଲି? ଆପଣ ଅବିନାଶ ଦେଖନ୍ତୁ, ଏଇ ଯେଉଁ କରୋନା ସମୟ ନୁହେଁ, ଯେତେବେଳେ ବି ଯଦି 40 ଟଙ୍କା ରାସ୍ତାରେ ପଡ଼େ, ଆପଣ କେହି ଲୋକ ବି ଆଗ ପଛକୁ ଚାହିଁକିରି ପକେଟରେ ପକାଇ ଚୁପ୍କି ପଳାଇ ଯାଇଥାଏ, କିନ୍ତୁ ଯେତେବେଳେ 40 ଲକ୍ଷ ଟଙ୍କା ମୌସୁମୀଙ୍କ ପାଖରେ ଅଛି, ୟାକୁ ତ କୁହାଯିବ ଯେ ମୌସୁମୀଙ୍କର ଇଏ ହେଉଛି ମହାନତା, ଇଏ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ମହାନତା ଯେ ଜଗନ୍ନାଥ ମାଟିର ଲୋକ, ସିଏ କେବେ ତାର ଆବଶ୍ୟକତା ନଥିଲେ ସେ କେବେ ହାତ ପତାଏ ନାହିଁ, ଏ କଥା ପ୍ରମାଣିତ କରିଛନ୍ତି ମୌସୁମୀ। ଏବଂ ଆଉ ଗୋଟେ ଉଦାହରଣ ସେ ଛାଡ଼ିଛନ୍ତି, ଯଦି ଓଡ଼ିଶାବାସୀ କାହାକୁ ଏଇଭଳି ସହଯୋଗର ହାତ ବଢ଼ାନ୍ତି କେତେବେଳେ ବି, ଯେଉଁମାନଙ୍କର ଆବଶ୍ୟକତା ପଡ଼େ ତାକୁ ଯଦି ଏଇଭଳି କେତେବେଳେ ହାତ ବଢ଼ାନ୍ତି, ତାହେଲେ ତାଙ୍କ ଟଙ୍କା ବା ତାଙ୍କ ଦ୍ୱାରା ଦିଆଯାଇଥିବା ସାହାଯ୍ୟ ଯେ ଉଚିତ କାମରେ ଲାଗିବ,
ए କଥାର ଉଦାହରଣ ସୃଷ୍ଟି କରିଛନ୍ତି ମୌସୁମୀ। ଆପଣ ଦେଖନ୍ତୁ ଯେ କରୋନା ସମୟରେ ଲୋକ ଖାଇବା ପାଇଁ ପାଇନଥିଲେ, କରୋନା ସମୟରେ ସରକାରଙ୍କ ଟଙ୍କାରେ ଚଳିଥିଲେ କିଛି ଦିନ ଲୋକ, କରୋନା ସମୟରେ ଚାକିରି ହରାଇଥିଲେ ଲୋକ, ବ୍ୟବସାୟ ହରାଇଥିଲେ ଲୋକ, ଠପ୍ ହୋଇଯାଇଥିଲା ପୁରା ଅର୍ଥନୀତି। କିନ୍ତୁ ଏହି ସମୟରେ ଯଦି ଜଣେ ଲୋକ ପାଖକୁ 40 ଲକ୍ଷ ଟଙ୍କାର ସହଯୋଗ, 60 ଲକ୍ଷ ଟଙ୍କାର ସହଯୋଗ ଆସିପାରୁଛି, ସହାୟତା ଆସିପାରୁଛି, ତାହେଲେ ଇଏ ତ ଜଗନ୍ନାଥଙ୍କ ଦାନ, ଓଡ଼ିଶାବାସୀଙ୍କ ଦାନ ବୋଲି କୁହାଯାଇପାରିବ। ଆଉ ତା'ଠୁ ବଡ଼ କଥା ହେଉଛି ଯେଉଁ ଲୋକମାନେ ରାଇ ଖୁଟି ଖୁଟି ତାକୁ ବେଲ ଭଳି ପରିବର୍ତ୍ତନ କରିଥିଲେ 60 ଲକ୍ଷ ଟଙ୍କାରେ, ସେଥିରୁ 20 ଲକ୍ଷ ଖର୍ଚ୍ଚ କରିକିରି 40 ଲକ୍ଷ ଟଙ୍କା ଯେଉଁ ବଳି ପଡ଼ିଥିଲା, ତାଙ୍କ ସ୍ୱାମୀଙ୍କ ଜୀବନ ରହିଲା ନାହିଁ, କିନ୍ତୁ ଯେଉଁ 40 ଲକ୍ଷ ଟଙ୍କା ବଳି ପଡ଼ିଥିଲା ସେ 40 ଲକ୍ଷ ଟଙ୍କାକୁ ଓଡ଼ିଶାବାସୀଙ୍କୁ ପୁଣି ସେ ଫେରାଇଛନ୍ତି, ପରୋକ୍ଷରେ ମୌସୁମୀ ଫେରାଇଛନ୍ତି। ଏବଂ ମୌସୁମୀ ଫେରାଇକି ଅଭିଷେକଙ୍କ ପାଇଁ ତାଙ୍କ ଅମର ଆତ୍ମାର ଶାନ୍ତି କାମନା କରିଛନ୍ତି। ଯଦି ଏ ପଇସା ଓଡ଼ିଶାବାସୀଙ୍କ କାମରେ ଲାଗିବ, ଆଉ ଯଦି କାହାର ଜଣଙ୍କର ଜୀବନଟିଏ ବଞ୍ଚିଯିବ, ତାହେଲେ ଅଭିଷେକ ଆତ୍ମା ଶାନ୍ତି ପାଇବ, ଏ କଥା ମୌସୁମୀ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ସବୁଠୁ ବଡ଼ କଥା ଓଡ଼ିଶାବାସୀଙ୍କୁ ଆମେ ଧନ୍ୟବାଦ ଦେବା କଥା, ଖୋଲା ହସ୍ତରେ ମୁକ୍ତ କଣ୍ଠରେ ଆମେ ଧନ୍ୟବାଦ ଦେବା କଥା ଯେ ଏଭଳି ପରିସ୍ଥିତିରେ କରୋନା ମହାମାରୀ ସମୟରେ ଜଣେ ଲୋକକୁ ବଞ୍ଚିବା ପାଇଁ 60 ଲକ୍ଷ ଟଙ୍କାର ସହାୟତା ଅକୁଣ୍ଠ ଚିତ୍ତରେ ସେମାନେ ଦାନ କରିଛନ୍ତି। ସେହିଭଳି ମୌସୁମୀ ମଧ୍ୟ ତାକୁ ଫେରାଇକରି ପ୍ରମାଣିତ କରିଛନ୍ତି ଯେ ଆପଣଙ୍କ ଟଙ୍କା କେବେ ବ୍ୟର୍ଥ ଯିବ ନାହିଁ, ମୋ ସ୍ୱାମୀ ବଞ୍ଚିପାରିଲେ ନାହିଁ ସତ କଥା, କିନ୍ତୁ ଅନ୍ୟମାନଙ୍କ ଜୀବନ କେମିତି ବଞ୍ଚିପାରିବ ତା ପାଇଁ ମଧ୍ୟ ସେ ପ୍ରୟାସ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଆସିବି ପରବର୍ତ୍ତୀ ସମୟରେ ରାଜକିଶୋର ଆପଣଙ୍କ ପାଖକୁ। ସାଗରିକା ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସାଗରିକା ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତି ମାସ, ଏପରିକି ପ୍ରତି ସପ୍ତାହରେ ମଧ୍ୟ ଯେଉଁମାନେ ରାଜ୍ୟର ଆବଶ୍ୟକ ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ଏବେ ଆଉ ଗୋଟିଏ ଦିଗ ଆପଣ ଦେଖୁଛନ୍ତି କି ଯେ ଯିଏ ଯେଉଁଠି ଥାଉ ବି, ଟ୍ୱିଟରରେ ହେଉ, ସୋସିଆଲ ମିଡ଼ିଆରେ ହେଉ, ଯଦି ନିଜର ଦୁଃଖଟିଏ ସରକାରଙ୍କ ପାଖରେ ପହଞ୍ଚାଇ ପାରୁଛି, ସମ୍ଭବତଃ ତାଙ୍କ ପାଖରେ କେବଳ ଆର୍ଥିକ ସ୍ତରରେ ନୁହେଁ, ସାମାଜିକ ସ୍ତରରେ ମଧ୍ୟ ପ୍ରୋତ୍ସାହନ ପହଞ୍ଚି ପାରୁଛି। ନିହାତି ଭାବେ ଦେଖନ୍ତୁ, ଆମେ ଯେତେବେଳେ କହୁଛେ କି ସୋସିଆଲ ମିଡ଼ିଆ ଆଜିକାଲି ବହୁତ ଆକ୍ଟିଭ ହେଲାଣି, ଆଣ୍ଡ ଆମ ସରକାରଙ୍କର ଯଦି ଆମେ ଦେଖିବେ, ଯଦି ଆମେ ସରକାରଙ୍କ ପାଖରେ ଗ୍ରିଭେନ୍ସ ଦେଇପାରୁଛୁ କି କୋଉଠି ନା କୋଉଠି ଲୋକ ଆମର ଓଡ଼ିଆ ଲୋକ ଅସୁବିଧାରେ ଅଛନ୍ତି, ଆଣ୍ଡ ଦେୟାର ଇନ୍ ଗ୍ରେଭ୍ ନିଡ୍ କି ତାଙ୍କୁ ନିହାତି ଭାବେ ଦରକାର କିଛି ମାନେ ଆବଶ୍ୟକତା ଅଛି, ତ ସରକାର ନିହାତି ଭାବେ ସୋସିଆଲ ମିଡ଼ିଆ ଯେମିତି ଟ୍ୱିଟର ହେଲା, ଫେସବୁକ୍ ହେଲା, ଏନି ପ୍ଲାଟଫର୍ମରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯଦି ଆମେ ସରକାରଙ୍କ ପାଖରେ ପହଞ୍ଚି ପାରୁଛନ୍ତି ବି, ନିହାତି ଭାବେ ସରକାର ବି ଇନ୍ ରିଟର୍ନ ପହଞ୍ଚିକି ତାଙ୍କୁ ତାଙ୍କ ହିସାବରେ, ସରକାରଙ୍କ ହିସାବରେ ଯୋଉ ଜାଗାରେ ଯେତିକି ସାହାଯ୍ୟ କରିପାରିବା କଥା କରୁଛନ୍ତି। ଠିକ୍ ଅଛି ରାଜକିଶୋର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ବର୍ତ୍ତମାନ ସମୟରେ ଆମେ କେବଳ ମୌସୁମୀ ଉଦାହରଣ ନୁହନ୍ତି, ବା ମୌସୁମୀଙ୍କର ଯେଉଁ ପରିବାର ଲୋକ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ନେଇଥିଲେ କି ସେମାନଙ୍କର, ଧରନ୍ତୁ ଅଭିଷେକଙ୍କର ପରିବାର ଲୋକ ହୁଅନ୍ତୁ, ମୌସୁମୀଙ୍କର ବାପା ହୁଅନ୍ତୁ, ତ ଏଇ ସମସ୍ତଙ୍କର କ'ଣ ପ୍ରତିକ୍ରିୟା ଏ କ୍ଷେତ୍ରରେ ରହୁଛି? ଦେଖନ୍ତୁ, ମୌସୁମୀଙ୍କର ବାପା ଜଣେ ସାଧାରଣ ବର୍ଗର ଲୋକ, ସିଏ ବୁଢ଼ା ଲୋକ, ସିଏ ଘରେ ଅଛନ୍ତି, ଏବଂ ତାଙ୍କ ଜ୍ୱାଇଁ ଯେତେବେଳେ ତାଙ୍କ ହରାଇଛନ୍ତି, ତାଙ୍କ ଜ୍ୱାଇଁଙ୍କୁ ହରାଇଛନ୍ତି, ସେ ବହୁତ ସନ୍ତାପରେ ଅଛନ୍ତି, ବହୁ ମନ ଦୁଃଖରେ ଅଛନ୍ତି, ସମାନ ଅବସ୍ଥା ମଧ୍ୟ ମୌସୁମୀଙ୍କର ଅଛି। ଏହି ପରିସ୍ଥିତିରେ ଆମେ କହିବୁ ଭଗବାନ ତାକୁ ଧୈର୍ଯ୍ୟ ଦିଅନ୍ତୁ, ସେ ସମ୍ଭାଳ ହୁଅନ୍ତୁ ଏବଂ ତାଙ୍କ ପରିବାରକୁ ସେ ସମ୍ଭାଳନ୍ତୁ। ଆଉ ଗୋଟିଏ କଥା ଆପଣ ଦେଖିବେ, ଯେଉଁ ଅଭିଷେକ ମହାପାତ୍ରଙ୍କ ବାପା, ସେ ଜଣେ ରିଟାୟାର୍ଡ ସରକାରୀ କର୍ମଚାରୀ ଥିଲେ, ସେ ମଧ୍ୟ ଚାହିଁଥିଲେ ତାଙ୍କ ପୁଅକୁ କମ୍ପ୍ୟୁଟର ସାଇନ୍ସରେ, ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ତାଙ୍କୁ ତିଆରି କରିଥିଲେ, ସେ ମୁଁ ଚାହିଁଥିଲେ ତାଙ୍କର ଭବିଷ୍ୟତ କ'ଣ ହେବ, ସିଏ ବହୁତ ସନ୍ତାପରେ ଅଛନ୍ତି, ତାଙ୍କ ପୁଅ ତାଙ୍କ ଜୀବନରୁ ଚାଲିଯାଇଛି, ପୁଅ ଆଉ ଫେରି ପାଇନାହାନ୍ତି, କିନ୍ତୁ ବୋଉ ଯିଏ ରହିଛନ୍ତି, ବୋଉ ମଧ୍ୟ ବିବାହର କିଛି ଦିନ ପରେ ସେ ବିଧବା ହୋଇଗଲେ, ଏଇ ଦୁଃଖ ତାଙ୍କ ମନରେ ଅଛି। କିନ୍ତୁ ଯେତେବେଳେ 40 ଲକ୍ଷ ଟଙ୍କା ଫେରାଇକି ସେ ଓଡ଼ିଶାବାସୀଙ୍କୁ ତାଙ୍କ ଦାନକୁ ଫେରାଇ ପାରିଛନ୍ତି, ସେତେବେଳେ ସମସ୍ତେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଯେ ଆମେ ଯେଉଁ ଲୋକମାନେ ଦେଇଛନ୍ତି ସେମାନେ ଭାବିବେନି ଯେ ଅଭିଷେକଙ୍କ କାମରେ କ'ଣ ପୁରା 60 ଲକ୍ଷ ଲାଗିଗଲା, ନା ଆମ ପଇସା କେଉଁଠି ଅପବ୍ୟୟ ହେଲା, ଏ କଥା ଯେମିତି ନ ଭାବନ୍ତୁ। ଅଭିଷେକଙ୍କ ଜୀବନରେ ଅଭିଷେକ ଆତ୍ମାକୁ ଯେମିତି କୌଣସି ଜାଗାରେ ଟିକେ ଆଘାତ ନ ଆସୁ, ସେଇଥିପାଇଁ ଏ ଯେଉଁ 40 ଲକ୍ଷ ଟଙ୍କା ଫେରାଇଛନ୍ତି, ସେ ପ୍ରମାଣ କରିଦେଇଛନ୍ତି ଓଡ଼ିଶାବାସୀ ଯେଉଁ ଟଙ୍କା ହାତ ଟେକି ତାଙ୍କୁ ଦେଇଥିଲେ, ତାଙ୍କ ପୁଅର, ତାଙ୍କ ଜ୍ୱାଇଁର, ତାଙ୍କ ସ୍ୱାମୀର ଜୀବନ ବଞ୍ଚିବା ପାଇଁ ଦେଇଥିଲେ, ଯେତିକି ଖର୍ଚ୍ଚର ଆବଶ୍ୟକତା ଥିଲା ସେତିକି ଖର୍ଚ୍ଚ କରାଯାଇଛି, ଜୀବନ ଯାହା ବାକି ଥିଲା ତାକୁ ପୁନର୍ବାର ସେ ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ସମୟ ହୋଇଯାଇଛି, ଅନେକ ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କୁ। ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଥିଲେ, ଆମେ ତାଙ୍କ ସହିତ କଥା ହେଉଥିଲେ। ସାଗରିକା ରାୟ ଥିଲେ ସମାଜସେବୀ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଘଟଣା ସମ୍ଭବତଃ କ୍ୱଚିତ୍ ଦେଖିବାକୁ ମିଳେ ଏବଂ ଖବର ସେତେବେଳେ ପାଲଟେ ଯେତେବେଳେ ସାରା ରାଜ୍ୟବାସୀ ଗର୍ବ କରନ୍ତି, ଏବଂ ଆଜି ଯେଉଁ ମହାନତା ମୌସୁମୀ ଦେଖାଇଛନ୍ତି, ତାହା ଆସନ୍ତାକାଲି ମଧ୍ୟ ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ ସାଜିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ସମୟ ହୋଇଯାଇଛି, ଆଜିର କଭର ଷ୍ଟୋରିକୁ ଏଠି ରଖିବା। ନମସ୍କାର।